সন্তানটা বরদান করে যাহার ভোগ বড় ভোগ যাহার পাহাচ বড় পাহাচ যাহার অন্ত বড় দেখ যে ସବୁଠାରୁ বড় ঠাকুর সে হচ্ছে জগন্নাথ জগতর নাথ। হ্যাঁ দর্শক বন্ধু সেই মা ଯେଉଁ মা 10 মাস 10 দিন গর্ভରେ ধରି ତା ସନ୍ତାନକୁ ଲାଳନ ପାଳନ କରିଥାଏ। সেই ସନ୍ତାନଟି ବଡ଼ ହେଇଗଲା ପରେ ସେ ମାଆକୁ ପଚାରେ ଏ ବାସ୍ତବିକ ଠିକ ଆଜିର ସମାଜ ସେଭଳି ଅତର୍କନ ହେବାକୁ ଯାଉଛି। ସେ ମା ସିଂହ ବାହିନୀ ସେ ମା ଆଦ୍ୟାଶକ୍ତି ସେ ମା ତାରିଣୀ ସେ ମା ଦଶଭୁଜା ସେ ମାଙ୍କ ଉଦ୍ଦେଶ୍ୟରେ ଆଜିର ପ୍ରଥମ ଅଧ୍ୟାୟ ଆସନ୍ତୁ ଶୁଣିବା। ମା ଏକ ଏମିତିକା କୁହୁକ ଶବଦ ମା ଏକ ଏମିତିକା କୁହୁକ ଶବଦ। Oh,